ଆଉ ଝାରସୁଗୁଡ଼ା ଷ୍ଟେସନକୁ ଯିବନି ବିଶାଖାପାଟଣା ଅମୃତସର ହୀରାକୁଦ ଏକ୍ସପ୍ରେସ୍। ଟ୍ରେନ୍ର ଗତିପଥ ବଦଳାଇ 1.5 କିଲୋମିଟର ଦୂର ଝାରସୁଗୁଡ଼ା ରୋଡ୍ ଷ୍ଟେସନ ଦେଇ ଚଳାଚଳ କରିବ। ଏଠାରୁ ସିଧାସଳଖ ଇଭ୍ ବେଲପାହାଡ଼ ଦେଇଯିବ। ଯାତ୍ରୀଙ୍କ ପାଇଁ 3 ମାସ ମାଗଣା ବସ୍ ସେବା କରିବା ସହିତ ଝାରସୁଗୁଡ଼ା ରୋଡ୍ ଷ୍ଟେସନକୁ ଏକ ମଡେଲ ଷ୍ଟେସନ ରୂପରେ ଗଢ଼ାଯିବ। ଝାରସୁଗୁଡ଼ା ଷ୍ଟେସନ ଦେଇ ଅନେକ ଟ୍ରେନ୍ ଚଳାଚଳ କରୁଥିବାରୁ ସବୁବେଳେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥାଏ। ଏହି ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ପାଇଁ ଏବେ ମଡେଲ ଷ୍ଟେସନ ଭାବେ ତିଆରି କରିବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ, ଫଳରେ ଯାତ୍ରୀଙ୍କ ସମୟ 45 ମିନିଟ କମିଯିବ। ଆଗାମୀ ଦିନରେ ଏହି ଷ୍ଟେସନରେ ବହୁ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ରହିବ ବୋଲି ସମ୍ବଲପୁର ମଣ୍ଡଳ DRM ସୂଚନା ଦେଇଛନ୍ତି। ବହୁତ ଜଲ୍ଦି ଝାରସୁଗୁଡ଼ା ରୋଡ୍ ଷ୍ଟେସନକୁ ହମ ଲୋକ ବହୁତ ସୁନ୍ଦର ବନାଏଙ୍ଗେ ଆଣ୍ଡ ଆଇ ୱିଲ୍ ମେକ୍ ଇଟ୍ ୱାନ୍ ଅଫ୍ ଦି ବେଷ୍ଟ ଷ୍ଟେସନ ଅଫ୍ ୱେଷ୍ଟର୍ନ ଓଡ଼ିଶା। ଜେସେ ହମ ଲୋକ ସମ୍ବଲପୁର ଡିବି ଷ୍ଟେସନକୁ ଇତନା ସୁନ୍ଦର ବନାଏ ହେଁ ଉସି ତରହ ସେ ଝାରସୁଗୁଡ଼ା ରୋଡ୍କୁ ବହୁତ ହି ସୁନ୍ଦର ବନାଏଙ୍ଗେ କ୍ୟୁକି ଓ ବେସିକାଲି ସେଣ୍ଟ୍ରାଲ ଲୋକେସନ ହେ। ବିଗ୍ ବଜାର ବି ହେ, ମେନ୍ ମାର୍କେଟ ହେ, ଏୟାରପୋର୍ଟ ସେ ବି କରିବ ହେ। ତ ଝାରସୁଗୁଡ଼ା ରୋଡ୍ ଷ୍ଟେସନ ଯୋ ହେ ଉସକୋ ହମ ଲୋକଙ୍କୁ ବହୁତ ଡେଭଲପ୍ କରନା ହେ। और जो भी फैसिलिटीज जो लोग मांग रहे हैं, काफ़ी तो फैसिलिटी डेवलप कर ली हमने, जो भी कमी भी रह गई है धीरे धीरे उनको बना के वी विल मेक इट अ मॉडल स्टेशन एंड इट इज गोइंग टू बी वन ऑफ द बेस्ट स्टेशन ऑफ वेस्टर्न ओडिशा। ए संपर्क में अधिक सूचना देवाकू आम संबलपुर ब्यूरो हेड श्रवण पति आम सहित फोन लाइन रे जोड़े होते। श्रवण, केवल झारसुगुड़ा नुहे सारा पश्चिम ओडिशा पाई गोटे खुशी खबर बोली कह जाय परिबो। ଦେଖନ୍ତୁ, ନିଶ୍ଚିତ ରୂପେ ପ୍ରବୀଣ, ଏକ ଖୁସିର ଖବର। କିନ୍ତୁ ଯେହେତୁ ଝାରସୁଗୁଡ଼ା ଷ୍ଟେସନଟି ଭାରତର ଏକ ପ୍ରମୁଖ ଷ୍ଟେସନ ମଧ୍ୟରେ ଅନ୍ୟତମ, କାରଣ ସେଠାରେ ଦେଶର ସବୁଆଡୁ ଟ୍ରେନ୍ ଆସିଥାଏ ଏବଂ ସେଟା ଗୋଟେ ଜଙ୍କସନ୍, ସେହି ରୁଟ୍ ଦେଇ କଲିକତା ଯାଇଥାଏ, ଦିଲ୍ଲୀ ଯାଇଥାଏ, ମୁମ୍ବାଇ ଯାଇଥାଏ। ତେବେ ନିଶ୍ଚିତ ରୂପେ ସେ ଏକ ହାର୍ଟ ହେଉଛି ଝାରସୁଗୁଡ଼ା ଷ୍ଟେସନ। ତେବେ ଅମୃତସର ବିଶାଖାପାଟଣା ଟ୍ରେନ୍ଟି ଯେହେତୁ ଆଉ ଝାରସୁଗୁଡ଼ା ରେଳ ଷ୍ଟେସନକୁ ଯିବ ନାହିଁ ବୋଲି 2 ବର୍ଷ ହେଲାଣି ପୂର୍ବତଟ ରେଳବାଇ ପକ୍ଷରୁ ଏକ ଚାଲିଥିଲା ଯେ କେମିତି ହେଲେ ବି ଯୋଉ ଝାରସୁଗୁଡ଼ା ରୋଡ୍ ଯୋଉ ରହିଛି, ଝାରସୁଗୁଡ଼ା ରୋଡ୍ର ଷ୍ଟେସନକୁ ଡେଭଲପ୍ କରାଯିବ ଏବଂ ସେଇ ରୁଟ୍ ଦେଇ ଯୋଉ ବିଶାଖାପାଟଣା ଅମୃତସର ଯୋଉ ଟ୍ରେନ୍ ରହିଛି ତାର ଗତିପଥ ବଦଳାଯିବ। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ଗୁଡିକ ଯୋଉ ରହିଛି ସେ ଝାରସୁଗୁଡ଼ା ରୋଡ୍ ଷ୍ଟେସନ ଦେଇ ଯିବା ପାଇଁ ଏକ ଚେଷ୍ଟା ଚାଲିଥିଲା, ଯାହାକି ସଫଳ ହେଇଛି। ଅନ୍ୟପଟେ ଯୋଉ ଯାତ୍ରୀମାନେ ନିଶ୍ଚିତ ରୂପେ କିଛିଟା ମାତ୍ରାରେ ହଇରାଣ ହେବେ, ତାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ 3 ମାସ ପର୍ଯ୍ୟନ୍ତ ଝାରସୁଗୁଡ଼ା ରେଳ ଷ୍ଟେସନରୁ ଝାରସୁଗୁଡ଼ା ରୋଡ୍ ଷ୍ଟେସନ ଯୋଉ 1.5 କିଲୋମିଟର ରହିଛି ସେ ଯାତ୍ରୀମାନଙ୍କୁ ମାଗଣାରେ ସେବା ଯୋଗାଇ ଦେବେ ରେଳ ବିଭାଗ, ଏବଂ ଯାହାଫଳରେ କି ଯାତ୍ରୀମାନେ କୌଣସି ପ୍ରକାର ହଇରାଣ ହେବେ ନାହିଁ। ଏବଂ 2 ବର୍ଷ ହେଲାଣି ଯେତେବେଳେ ଏଇ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା ଯେ ଝାରସୁଗୁଡ଼ା ଷ୍ଟେସନକୁ ଆଉ ଅମୃତସର ବିଶାଖାପାଟଣା ଟ୍ରେନ୍ ବା ହୀରାକୁଦ ଏକ୍ସପ୍ରେସ୍ ଟ୍ରେନ୍ ଆସିବନି, ତାକୁ ନେଇ ଝାରସୁଗୁଡ଼ାରେ ତୀବ୍ର ଅସନ୍ତୋଷ ପାଇଥିଲା, ସୃଷ୍ଟି ହୋଇଥିଲା ତୀବ୍ର ଅସନ୍ତୋଷ, ଲୋକମାନଙ୍କ ମଧ୍ୟରେ ବହୁତ ବଡ଼ ବଡ଼ ଆନ୍ଦୋଳନ ମଧ୍ୟ ହୋଇଥିଲା, ରେଳରୋକ କାର୍ଯ୍ୟକ୍ରମ ହୋଇଥିଲା। ତେବେ ରେଳବାଇ ପକ୍ଷରୁ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନର କର୍ତ୍ତୃପକ୍ଷ ଏବଂ ନାଗରିକ ଯୋଉ ମଞ୍ଚ ରହିଛି ତାଙ୍କର କର୍ମକର୍ତ୍ତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସମସ୍ତେ ଏଥିରେ ସାମିଲ, ମାନେ ସମସ୍ତଙ୍କର ଆଲୋଚନାରେ ଏକ ପ୍ରମୁଖ ଜିନିଷ ବାହାରିଥିଲା ଯେ ଝାରସୁଗୁଡ଼ା ରୋଡ୍ ଷ୍ଟେସନ ଯୋଉ ରହିଛି ତାକୁ ଡେଭଲପ୍ ହେଲା ପରେ ଯାଇ ଯାହା ବି ଯୋଉ ଟ୍ରେନ୍ ଗୁଡିକ ଯୋଉ ଗତିପଥ ବଦଳାଯିବ ପ୍ରଥମେ ଝାରସୁଗୁଡ଼ା ରୋଡ୍ ଷ୍ଟେସନର ଡେଭଲପ୍ କରାଯିବ, ତାପରେ ଯାଇକି ଟ୍ରେନ୍କୁ। ପୁରା ପ୍ରକ୍ରିୟା କେତେ ଦିନ ଭିତରେ ସରିବ, କେତେ ମାସ ସମୟ ଦିଆଯାଇଛି? ଦେଖନ୍ତୁ, ଯୋଉ ଝାରସୁଗୁଡ଼ା ରୋଡ୍ ଷ୍ଟେସନଟି ରହିଛି ନିଶ୍ଚିତ ରୂପେ ଏହା ପୂର୍ବତଟ ରେଳବାଇର ଶେଷ ଷ୍ଟେସନ, ଯୋଉଟା କି ଆମର ସମ୍ବଲପୁର ପରେ ଝାରସୁଗୁଡ଼ା ରହୁଛି। ତ ତେଣୁକରି ନିଶ୍ଚିତ ରୂପେ ଏହାର ଡେଭଲପମେଣ୍ଟ କାର୍ଯ୍ୟ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି ଏବଂ ପଶ୍ଚିମ ଓଡ଼ିଶାର ଏକ ମଡେଲ ଷ୍ଟେସନ ରୂପରେ ଏହାକୁ ଗଢ଼ାଯିବ ବୋଲି ଯାହା DRM ଆମକୁ ସୂଚନା ଦେଇଛି, ଏବଂ ଏଥିପାଇଁ ସମୟ ପାଖାପାଖି 1 ବର୍ଷ ଖଣ୍ଡେ ଲାଗିଯିବ ନିଶ୍ଚିତ ରୂପେ, ମାନେ ଯୋଉଠିକି ଯାତ୍ରୀମାନେ ବସିପାରିବେ, ମାନେ ତାଙ୍କ ପାଇଁ ପାନୀୟ ଜଳ, ଇଲେକ୍ଟ୍ରିକ ବ୍ୟବସ୍ଥା, ଯେମିତି ଯୋଉ ଯୋଉ ସବୁ ବ୍ୟବସ୍ଥା ଦରକାର ଷ୍ଟେସନ ମାନଙ୍କରେ ତାକୁ କେବଳ ଏତିକି କରିବା ପାଇଁ ନିଶ୍ଚିତ ରୂପେ 1 ବର୍ଷ ଲାଗିଯିବ। ଏହାପରେ ଯୋଉ ଷ୍ଟେସନର ଯୋଉ ଡେଭଲପମେଣ୍ଟ ରହିଛି, ଏକ୍ସପ୍ଲାନେଟର ଲଗାଯାଉ ବା ଲିଫ୍ଟ ଲଗାଯାଉ, ଯାହା କରାଯାଉ, ତା ଧୀରେ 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 ସମୟ ବଢିବା ହିସାବରେ ସେ ଯୋଉ ଷ୍ଟେସନର ଯୋଉ ଡେଭଲପମେଣ୍ଟ ଧୀରେ ଧୀରେ ମଧ୍ୟ ବଢିବ ବୋଲି DRM ସୂଚନା ଦେଇଛନ୍ତି। କିନ୍ତୁ ପ୍ରାଥମିକ ସ୍ତରରେ ପ୍ରଥମ ଯୋଉ 3 ମାସ ରହିଛି, ଯୋଉ 3 ମାସରେ ଯୋଉ ଯାତ୍ରୀମାନଙ୍କ ମାଗଣାରେ ଯୋଉ ସେବା ଯୋଗାଇ ଦେବେ, ସେଇ 3 ମାସ ମଧ୍ୟରେ ଷ୍ଟେସନର ମଧ୍ୟ ଡେଭଲପ୍ କରାଯିବ ବୋଲି DRM ସୂଚନା ଦେଇଛନ୍ତି, ଏବଂ ଯାତ୍ରୀମାନେ ଏଠାରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ତାର ମଧ୍ୟ ଧ୍ୟାନ ଦିଆଯିବ ବୋଲି DRM ସୂଚନା ଦେଇଥିଲେ।